ଆଜ୍ଞା ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଇ ଭିଡ଼ିଓରେ ଆଜି କଥା ହେବା କୃଷକ ଓଡ଼ିଶା କ'ଣ ଏବଂ କୃଷକ ଓଡ଼ିଶା କରିବା କି ନ କରିବା, କୃଷକ ଓଡ଼ିଶା ଭଲ ନା ଖରାପ ଏବଂ ପି ଏମ୍ କିଷାନ କେବେ ଆସୁଛି ଏବଂ ପି ଏମ୍ କିଷାନ କରିବା ସକାଶେ କ'ଣ ଦରକାର, ପି ଏମ୍ କିଷାନ କିଏ ଦେଉଛି ଏବଂ ପି ଏମ୍ କିଷାନ କେବେ ଆସିବ, ପି ଏମ୍ କିଷାନ ଆମମାନଙ୍କ ଆକାଉଣ୍ଟରେ କ'ଣ ଆସୁଛି ନା ନାହିଁ, ଆମେ ଆଜି ଦେଖିବା। ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେପରିକି ଏ ପ୍ରକାର ସରକାରୀ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ସିଧାସଳଖ ଆମେ ଆଜିର ଟପିକ୍ ଆଡ଼କୁ ଯିବା। କୃଷକ ଓଡ଼ିଶା ଗୋଟେ ପୋର୍ଟାଲ, ଯାହାକି ସରକାର, ଓଡ଼ିଶା ସରକାର ସମସ୍ତ କୃଷକ ଭାଇମାନଙ୍କର ଡାଟା ନେବା ପାଇଁ, ଡାଟା ରଖିବା ପାଇଁ ସେ କରିଛନ୍ତି। କୃଷକ ଓଡ଼ିଶାରେ ସମସ୍ତଙ୍କୁ ପଞ୍ଜୀକରଣ କରିବା ନିହାତି ଦରକାର। ଯଦି ଆମେ ପଞ୍ଜୀକରଣ କରିବା ନାହିଁ, ତେବେ ତାଙ୍କର ଯାହା ବି ସହାୟତା, ତାଙ୍କର ଯାହା ବି ଯୋଜନା ନୂଆ କରି ଆସିବ, ତାହା ଆମେ ମିସ୍ ହେଇଯିବା, ତାହା ଆମେ ତାହିଁରୁ ବଞ୍ଚିତ ହେଇଯିବା। ସେ ସକାଶୁ ଆପଣମାନଙ୍କୁ ଏବଂ ମୋତେ, ସମସ୍ତ କୃଷକଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଦରକାର। କାହିଁକି ଡାଟା ନେଉଛି କୃଷକମାନଙ୍କର ସରକାର? କାହିଁକି ନା ସରକାର ଜାଣିନାହାନ୍ତି କି କେଉଁ ଚାଷୀ କେଉଁ ଚାଷ କରୁଛନ୍ତି। ଯେ ଯେଉଁ ଚାଷ କରୁଛି, ତାକୁ ଓଡ଼ିଶା ସରକାର ଦ୍ୱାରା ଗୋଟେ ଡାଟାବେସ୍ ତିଆରି କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଚାଷୀମାନେ ଏହା ଦ୍ୱାରା ହିଁ ସବୁ ସହାୟତା ପାଇପାରିବେ, ନଚେତ୍ କିଛି ପାଇବେ ନାହିଁ। ତେଣୁ ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି କି ଆପଣମାନେ ଯେଉଁ ଚାଷ କରୁଛନ୍ତି, ତାହା ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଡାଟା ନାହିଁ। ଆପଣମାନେ କେଉଁ ଚାଷ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ କେମିତି ଚାଷୀ, ତାହା କିଛି ସରକାରଙ୍କ ପାଖରେ ଏବେ ପର୍ଯ୍ୟନ୍ତ କିଛି ନାହିଁ। ତେଣୁ ସେମାନେ ନିଜେ ନିଜେ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର ବା ସି ଏସ୍ ସେଣ୍ଟର ବା ନେଟ୍ ସେଣ୍ଟର ଯାଇକରି ସମସ୍ତ ଚାଷୀ ନିଜେ ନିଜର ପଞ୍ଜୀକରଣ କରିନିଅନ୍ତୁ। ପଞ୍ଜୀକରଣ କରିବା ସକାଶେ କେତୋଟି ଡାଟା ଦରକାର? ସେଇ ଡାଟା ହେଉଛି ପ୍ରଥମରେ ଆଧାର କାର୍ଡ଼, ଦ୍ୱିତୀୟରେ ବ୍ୟାଙ୍କ ପାସବୁକ୍, ତୃତୀୟରେ ପାସ୍ ଫଟୋ ଏବଂ ଚତୁର୍ଥରେ ଲ୍ୟାଣ୍ଡ ବା ଚାଷ କରୁଥିବା ପଟ୍ଟା ଏବଂ ମୋବାଇଲ ନମ୍ବର ନେଇ ପଞ୍ଜୀକରଣ କରାଇ ନିଅନ୍ତୁ। ଆପଣମାନେ କୃଷକ ଓଡ଼ିଶା ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ନିଜର ପଞ୍ଜୀକରଣ କରାନ୍ତୁ। ଆଉ ଗୋଟେ ବିଷୟ ପି ଏମ୍ କିଷାନ ବିଷୟରେ ଆମେ, ପି ଏମ୍ କିଷାନ ଏହା ଆମମାନଙ୍କର ମାନ୍ୟବର ନରେନ୍ଦ୍ର ମୋଦି ସାର୍ଙ୍କ ଠାରୁ ଆସିଛି। ପି ଏମ୍ କିଷାନ ଇ କେ ବାଧ୍ୟତାମୂଳକ କରିଦେଇଛନ୍ତି। ଯଦି ଆମେ ଇ କେ କରିବୁ ନାହିଁ, ତେବେ ଇ କେ ନ କଲେ ଆମମାନଙ୍କର ଖାତାରେ 2000 ଟଙ୍କା କ୍ରେଡ଼ିଟ୍ ହେବ ନାହିଁ। ଯଦି ଆପଣମାନେ ଇ କେ କରିନାହାନ୍ତି, ଯଦି ଇ କେ କରିନାହାନ୍ତି, ତେବେ ନିକଟସ୍ଥ ସି ଏସ୍ ସେଣ୍ଟରକୁ ଯାଇ ଆପଣମାନେ ନିଜ ନିଜର ଇ କେ କରିନିଅନ୍ତୁ। ଇ କେ କରିବା ପାଇଁ ନିଜର ଆଧାର କାର୍ଡ଼ ଧରି ଯାଆନ୍ତୁ। ନିଜ ଆଧାର କାର୍ଡ଼ ଧରି ଗଲେ କୁହନ୍ତୁ ଯାଇକି, ମୋର ପି ଏମ୍ କିଷାନ ଇ କେ କରିବାର ଅଛି। ତେବେ ପି ଏମ୍ କିଷାନ ଇ କେ ଆପଣମାନଙ୍କର ହେଇଯିବ। ହେଇଗଲା ପରେ ଆପଣମାନେ ନିଶ୍ଚିତ ରୁହନ୍ତୁ କି ଆପଣଙ୍କର 2000 ଟଙ୍କା ଏଇ ସେପ୍ଟେମ୍ବର ମାସରେ, ଏଇ 2022 ସେପ୍ଟେମ୍ବର ମାସରେ 12ତମ କିସ୍ତି ଆପଣଙ୍କର ଖାତାରେ 2000 ଟଙ୍କା କ୍ରେଡ଼ିଟ୍ ହେବ। ଏତିକି ଥିଲା ଆଜିର ଅପଡ଼େଟ୍। ପ୍ରିୟର ବନ୍ଧୁଗଣ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଅନେକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ପ୍ରକାର ସପୋର୍ଟ କରି ଆମ ଚ୍ୟାନେଲକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। Thank you.